ନମସ୍କାର ସାଙ୍ଗମାନେ। ଆମେ ବର୍ତ୍ତମାନ ଅଛୁ ପୁରୀରେ। ଆମେ ବର୍ତ୍ତମାନ ରେଷ୍ଟ କରୁଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଯିବୁ ସି ବିଚ୍, ଗାଧେଇବୁ ସେଠି। ତାପରେ ମନ୍ଦିର ଦର୍ଶନ କରିବୁ। ଆପଣମାନଙ୍କୁ ସମସ୍ତ ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବୁ। ଆପଣ ଦେଖିବାକୁ ଭୁଲିବେନି। ନମସ୍କାର। ଲାଇକ୍ କମେଣ୍ଟ ସେୟାର କରିବେ। ନମସ୍କାର ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ପୁରୀରେ ଅଛୁ। ପୁରୀ ଧାମରେ ପୁରୀ ଧାମରେ ଆମେ ତା କିଛି ସମୟ ପରେ ଗାଧେଇବାକୁ ସି ବିଚ୍ ସମୁଦ୍ରରେ ଗାଧେଇବୁ। ଆମେ କିଛି ସମୟ ପରେ ପୁରୀ ସମୁଦ୍ର କୂଳରେ ଗାଧେଇବୁ। ପୁରୀ ସମୁଦ୍ର କୂଳକୁ ଯାଇ ଗାଧେଇବୁ। ନମସ୍କାର କରିଦିଅ। ଲାଇକ୍ କମେଣ୍ଟ ସେୟାର କରିବ। ସବସ୍କ୍ରାଇବ୍ କର ନା। ହଁ, ପୁରୀର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।